ଅନୁଗୁଳ ଛେଣ୍ଡିପଦାରେ ଟଏଲେଟ୍ ଟଙ୍କା ଚଳୁ, 12,000 ଟଙ୍କା ଜାଗାରେ ମିଳୁଛି 9,000 ଟଙ୍କା, ମଝି ଲୋକ ମାରି ନେଉଛନ୍ତି 3,000 ଟଙ୍କା। ସ୍ୱଚ୍ଛ ଭାରତ ମିଶନକୁ ନେଇ କେନ୍ଦ୍ର ସରକାର ମିଶନ ମୋଡରେ କାମ କରୁଥିବା ବେଳେ ଦାୟିତ୍ୱରେ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଅବହେଳାରୁ ଏ ହେଉଛି ବାସ୍ତବତା। ଖାଲି ପ୍ୟାନ୍ ବସାଇ କାମ ସାରି ଦେଇଛନ୍ତି ନିର୍ମାଣ ଦାୟିତ୍ୱରେ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀ। ପାଇଖାନା ଟାଙ୍କି ନିର୍ମାଣ କରିବାକୁ କହିଥିବାରୁ ଆଜିକାଲି କହି ସମୟ ଗଳେଇ ଚାଲିଛନ୍ତି। 2012 ଏହି ଯୋଜନାକୁ ସଫଳ କରିବାର ଦାୟିତ୍ୱ ଜଳ ଓ ପରିମଳ ବିଭାଗକୁ ଦିଆଯାଇଥିଲା। ବିଭାଗ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ପାଇଖାନା ନିର୍ମାଣର ଦାୟିତ୍ୱ ମଧ୍ୟ ଦିଆଯାଇଥିଲା, କିନ୍ତୁ ବ୍ଲକର ପରଙ୍ଗ ପଞ୍ଚାୟତରେ ପରଙ୍ଗ ରାମଡିହି ଭୁବନପୁର ମୁକୁନ୍ଦପୁର ଗାଁରେ ନିମ୍ନମାନର କାମ ସହ ହିତାଧିକାରୀଙ୍କୁ 12,000 ଟଙ୍କା ବଦଳରେ ମିଳୁଛି 9,000 ଟଙ୍କା। ସବୁଠୁ ଦୁର୍ଭାଗ୍ୟର କଥା, ଗରିବଙ୍କୁ ଆଗରୁ ନିଜ ପଇସାରେ ପାଇଖାନା ନିର୍ମାଣ ପାଇଁ କୁହାଯାଉଛି, ପରେ ଧରା ଛୁଆଁ ଦେଉନାହାନ୍ତି ସରକାରୀ ବାବୁ। ଆଜ୍ଞା, ସେକ୍ରେଟେରୀ ତ କହିଲା ଆଜି ମିଳିବ କାଲି ମିଳିବ, ଏମିତି କହି କହି ଭଣ୍ଡେ ଭଣ୍ଡେ ରହିଲା। ଆଉ କେତେ ଟଙ୍କା ମିଳିବ ବୋଲି କହୁଥିଲେ? 12,000। ଆଉ କିଛି ତାପରେ କହିନାହାନ୍ତି? ଆଉ କିଛି କହିନାହାନ୍ତି। ଆପଣ କେତେ ଥର ଗଲେଣି ସେଠି? ସେ 4-5 ଥର ଗଲୁନି। କ'ଣ କହୁଛନ୍ତି ସଦାବେଳେ? ଖାଲି କହୁଛି ହଁ ମିଳିବ ମିଳିବ ଖାଲି କହୁଛି ଆଉ ନାହିଁ। ମୋର ତ ମୋତେ କହିଲା ଇଏ ପାଇଖାନା ବନ, ତାପରେ ମୁଁ ବନେଇଲି, ତାପରେ କହିଲେ ଏଇଟା 12,000 ମିଳିବ। 12,000 ତରଫରୁ ମୋତେ କହିଲା ଆଉ କଟି କଟା କରି ତୁମର 9,000 ମିଳିବ। କେତେ ଦିନ ହେଲାଣି ବନେଇଥିଲେ? ବନେଇଗଲେ 5-6 ବର୍ଷ ହେଇଗଲାଣି। ପଇସା କେବେ ମିଳିଲା? ପଇସା ଏଇ ହେଇଗଲାଣି 2-3 ମାସ ହେଲାଣି ମିଳିଛି। ପଞ୍ଚାୟତରେ ହିତାଧିକାରୀ ନିଜେ ପାଇଖାନା ନିର୍ମାଣ କରିଥିଲେ ମଧ୍ୟ ମା ସନ୍ତୋଷୀ ମା ତୁଳସୀ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଯାଉଛି ଟଙ୍କା। ସ୍ୱୟଂ ସହାୟିକା ଗୋଷ୍ଠୀର ସଂଯୋଜକ ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ମିଲି ଭଗତରେ ଚାଲିଛି ଏହି ମହାନୁ। ସରକାରୀ ତଥ୍ୟ କହୁଛି ଛେଣ୍ଡିପଦା ବ୍ଲକରେ 39,442 ରାସନ କାର୍ଡଧାରୀ ଅଛନ୍ତି, ସେମାନଙ୍କ ମଧ୍ୟରୁ 21,627 ଆବେଦନକାରୀ ଉପକୃତ ହୋଇସାରିଛନ୍ତି। ଅନେକ ନିର୍ମାଣ ଶେଷ ହୋଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ହିତାଧିକାରୀମାନଙ୍କୁ ଟଙ୍କା ମିଳିପାରିନାହିଁ। କେବଳ ପରଙ୍ଗ ପଞ୍ଚାୟତରେ 1500 ପରିବାର ଥିବାବେଳେ 2017 ଓ 2018 ମସିହାରେ 200 ଏବଂ 2018 ଓ 2019 ମସିହାରେ 130 ଏବଂ 2019 ଓ 2020 ମସିହାରେ 250 ପାଇଖାନା ନିର୍ମାଣ ହୋଇଥିବା ବେଳେ ସରକାରୀ ହିସାବରେ ଏହା 687। ତାଲିକାରେ ଥିବା ଅନେକ ହିତାଧିକାରୀ ନିଜେ ପାଇଖାନା ନିର୍ମାଣ କରିବା ପରେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରିନାହିଁ। ସେପଟେ ସବୁ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ପରଙ୍ଗ ସରପଞ୍ଚ। କେତେ ଦିନ ହେଲାଣି? ମୋର ବର୍ଷ ହେଇଗଲାଣି। ପଇସା ପାଇଛନ୍ତି ନା ନାହିଁ? ନାହିଁ। କେତେ ଟଙ୍କା ଦେବେ ବୋଲି କହିଛନ୍ତି? 8,000 ହେଇଗଲାଣି, 7-8 ମାସ ହେଇଗଲାଣି। ଆଉ କ'ଣ କ'ଣ ସବୁ ହେଇଛି? ପେନ୍ଟା ଖାଲି ବସିଛି ଆଜ୍ଞା, ରିଙ୍ଗ ପଡ଼ିଛି, ଗାତ ଖୋଳା ହେଇଛି, ଗାତରେ ରିଙ୍ଗ ପଶିନି, ଗାତ ଥୁଆ ହେଇଯାଇଛି। ତାପରେ କ'ଣ ଆପଣ ଇଏ କରିଥିଲେ? ମୁଁ ଯାଇକିନି କହିଲି, ସେ କହିଲେ ହଉ ଦେଖିବା ଏଥର ଆଇଲେ କରିଦେବା, ଏଥର ଆଇଲେ କରିଦେବା, ଏମିତି କେବେ ଆଜ୍ଞା ହେଇପାରୁନି, ହେଇଛି ପଡ଼ିଛି। ଆଉ ମୁଁ କିଛି ସେ ବିଷୟରେ ଜାଣିନି, ମୋତେ କିଛି ଲୋକ ବି ଅଭିଯୋଗ କରୁନାହାନ୍ତି ଯେ ଲୋକ 12,000 ଟଙ୍କା 9,000 ଦେଉଛନ୍ତି କେମିତି ଦେଉଛନ୍ତି, ମୋତେ ଏ ବିଷୟରେ କିଛି ଅଭିଯୋଗ କରୁନାହାନ୍ତି। ଅଭିଯୋଗ ଆସିଲେ ମୁଁ ବିଡ଼ିଓକୁ ଜଣେଇବି। ଗରିବଙ୍କ ଟଙ୍କା ଖାଇଗଲେ ବଡ଼ ବଢ଼ିଆ, ପାଇଖାନା ପ୍ରତିଶ୍ରୁତି ଏବେ ପ୍ରତାରଣା ପାଲଟିଥିବା ବେଳେ ଦୁର୍ନୀତି ଅଭିଯୋଗ ନେଇ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ବିଡ଼ିଓ। ତେବେ ଏଠି ପ୍ରଶ୍ନ ଉଠୁଛି, ଗରିବଙ୍କ 3,000 ଟଙ୍କା ନେଉଛି କିଏ? 12,000 ଟଙ୍କା ଭିତରେ ପାଇଖାନା ଟାଙ୍କି ଆସୁଛି କି ନାହିଁ? ଗରିବଟିଏ ନିଜ ଟଙ୍କାରେ ପାଇଖାନା କଲାପରେ କାହିଁକି ଧରାଛୁଆଁ ଦେଉନାହାନ୍ତି ପ୍ରକଳ୍ପ ଅଧିକାରୀ? ପରଙ୍ଗ ପଞ୍ଚାୟତରେ ଲାଟ୍ରିନ୍ ନିମ୍ନମାନର କାମ ଏବଂ ଲାଟ୍ରିନ୍ ନିର୍ମାଣ କରୁଥିବା ହିତାଧିକାରୀଙ୍କୁ 12,000 ମିଳୁଥିବା ବେଳେ 9,000 ଟଙ୍କା ମିଳୁଥିବା ନେଇ ଆମେ ଯୋଗାଯୋଗ କରିଥିଲୁ ଛେଣ୍ଡିପଦା ବିଡ଼ିଓଙ୍କ ସହିତ। ବିଡ଼ିଓ କ୍ୟାମେରା ସାମ୍ନାରେ କୌଣସି ପ୍ରକାର ପ୍ରତିକ୍ରିୟା ଦେବେ ନାହିଁ ବୋଲି ମନା କରିଦେଇଥିଲେ, ଫଳରେ ଲାଟ୍ରିନ୍ ଘୋଟାଲାରେ କେତେ ସମ୍ପୃକ୍ତ ବ୍ଲକ ପ୍ରଶାସନ ତାହା ଘଟଣାରୁ ଜଣାପଡ଼ୁଛି। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଦିଅର୍ଗସ୍ ଡଟ୍ ଇନ୍।